ପବିତ୍ର ଶ୍ରାବଣ ମାସର ଆଜି ପ୍ରଥମ ସୋମବାର। ଶୁଭୁ ନାହିଁ ବୋଲବମ୍ ଓ ହର ହର ବମ୍ର ଡାକ କି କୌଣସି ଶିବ ମନ୍ଦିରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖାଯାଉନି। ଖାଁ ଖାଁ ଲାଗୁଛି ସବୁ ଶୈବପୀଠ। କାଉଡ଼ିଆମାନେ ଏଥର ଜଳ ଲାଗି କରିବାକୁ ଆସିନାହାନ୍ତି। ଭଗବାନ ଠାରୁ ଦୂରରେ ରହି ଭକ୍ତ ଆଖିର ଲୁଭ ଓ କୋହ ସମ୍ଭାଳି ପାରୁନାହାନ୍ତି। ଏମିତିକି ରାଜ୍ୟର ବଡ଼ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତ ଶୂନ୍ୟ ରହିଛି। ବହୁତ ଭଲ ଲାଗିଲା, ଠାକୁରଙ୍କୁ ବାହାରୁ ଦର୍ଶନ କରିକି ଆସିଲୁ। ସେଇଟା ବି ଭାବିନଥିଲୁ ହବ ବୋଲି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସିଲୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ନାଇଁ ନାଇଁ ଠିକ୍ ଲାଗୁଛି, ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ଜଣ ପରିସ୍ଥିତି ଅନୁସାରେ ठाकुर जो उठी दर्शन कले भी ठीक अच्छे। दर्शन भले ही नहीं हो पा रहा, पर हमको बाहर से ही अनुभव हो रहा प्रभु का, कि दूर से ही हम लोग मंदिर आ गए दर्शन हो गया लगता है। हम तो हर सोमवार आते हैं एक्चुअली मंदिर, तो दूर से थोड़ा सा मन में है कि दर्शन नहीं हुआ, सामने जाके दर्शन होता तो अलग खुशी होती। श्रावण मासरे श्रद्धालु माने पानी नहीं खाली पादरे चली चली शिव मंदिर को जानती। साधारणतः शनिवार और रविवार से माने पानी उठांती, सोमवार शैव पीठरे पानी ढालंती। विश्वास अछि एही पवित्र श्रावण मासरे महादेव को जलाभिषेक कले कोटि कोटि पुण्य मिलिथाए। तेबे चलित वर्ष ए महासंजोगरु वंचित होइछंती काउडिया। ତେବେ ମନ୍ଦିରର ପୂଜକମାନେ ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଆମର ଯେଉଁ ସିଂହଦ୍ୱାର ମୁହଁରୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାହାକୁ ଯାହାର ନଡ଼ିଆ ଫୁଲ ବେଲପତ୍ର ଆସି ଚଢ଼ୁଛନ୍ତି, ଯେଉଁମାନେ ସୋମବାର ଉପାସ ରଖୁଛନ୍ତି ସେଇମାନେ ହିଁ ନଡ଼ିଆ ଫୁଲ ପୂଜା କରିକି ଯାଉଛନ୍ତି। କାଉଁରେ ଭକ୍ତର ନାହିଁ, ଯାହାକି ଭକ୍ତଙ୍କର ଆଉ ଭଗବାନଙ୍କର ଯେଉଁ ମିଳନଟା ନାହିଁ, ସେଥିପାଇଁ ଯଥାଶୀଘ୍ର ଭଗବାନଙ୍କର ଭକ୍ତ ମିଳନ ହେଉ, ସେଇଟା ହିଁ ଭଗବାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ। ବନ୍ଦ କରିଦିଅନ୍ତି ସବୁ କରୁଣା ସକାଶେ ଅମତ ଅରତର ହୁଅନ୍ତି, ଆଉ କ'ଣ କରିବା, ଆଉ ମନ କାହିଁ ଦୁଃଖ ହବ। ଠାକୁର ଟିକେ ଏଠି ମୁଣ୍ଡିଆ ମାରିକିରି ଗଲେ ଆଉ କ'ଣ, ଠାକୁର ଯେତେବେଳେ ମୁଣ୍ଡିଆ ମାରୁଥିଲେ ସମସ୍ତେ ଆସିକିରି ମୁଣ୍ଡିଆ ଟିକେ ମାରୁଥିଲେ, ଆଉ କ'ଣ କରିବା। ସାର୍ ତ ଭଗବାନ ସେ ଠାକୁର ଆଇଛନ୍ତି, ସେମିତି କ'ଣ ଗୋଟେ ମାୟା ନଗେଇଛନ୍ତି, ଆଉ ତା ପାଇଁ ଆମେ କ'ଣ ଉପାୟ କରିବା, ଖାଲି କହିବା କଥା ଭାବିବା କଥା ଟିକେ। ତେବେ ବୋଲବମ୍ଙ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରମୁଖ ଶୈବପୀଠରେ କଟକଣାକୁ କଡ଼ାକଡ଼ି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।